ଚାଣକ୍ୟ ପଣ୍ଡିତ କହୁଛନ୍ତି, ତିନିଟା ବସ୍ତୁରେ ସନ୍ତୁଷ୍ଟ ରହିବେ ଆଉ ତିନିଟା ବସ୍ତୁରେ ଅସନ୍ତୁଷ୍ଟ ରହିବେ। ଚାଣକ୍ୟ ନୀତି। ପ୍ରଥମ ହେଲା ନିଜ ସ୍ତ୍ରୀ। ତାପରେ ଆସୁଛି ନିଜ ସ୍ତ୍ରୀ। ସେ ସନ୍ତୁଷ୍ଟ କେମିତି ରହିବେ ନା, ସେ ରୂପବତୀ ହେଇଥାଉ କି ସାଧାରଣ ହେଇଥାଉ, ତାଙ୍କ ପାଖରେ ଶିକ୍ଷା ଥାଉ କି ଅଶିକ୍ଷିତ ହେଇଥାନ୍ତୁ, ଆପଣଙ୍କ ପାଖରେ ପତ୍ନୀ ମିଳିଛି, ତାଙ୍କୁ ତାଙ୍କ ପାଖରେ ସନ୍ତୁଷ୍ଟ ସବୁବେଳେ ରହିବେ। ଯଦି ଅସନ୍ତୁଷ୍ଟ ରହିବେ, ଆପଣ ଦୁଃଖ ପାଇବେ। ଦ୍ୱିତୀୟ ହେଲା ଭୋଜନ। ଭୋଜନରେ ସବୁବେଳେ ସନ୍ତୁଷ୍ଟ ରହିବେ। ଯାହା ମିଳିଛି ଭଗବାନ ବିଚାରି ସେଇଟା ଭୋଜନ କରିବେ। ଆଉ ଯଦି ଏଇଟା ନାହିଁ ସେଇଟା ନାହିଁ କହିବେ, ସେଥିରେ ଅସନ୍ତୁଷ୍ଟ ହେଇ ଆପଣ ଦୁଃଖ ପାଇବେ। ଆଉ ଧନ, ପ୍ରାରବ୍ଧ କର୍ମ ଅନୁସାରେ ଭଗବାନ ତୁମକୁ ଯେଉଁ ଧନ୍ଦା ଦେଇଛନ୍ତି, ଆଉ ସେଥିରେ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରହିବେ। ଆଉ ନାହିଁ କହିକି ଯଦି ଅଧିକା ରୋଜଗାର କରିବାକୁ ଚେଷ୍ଟା କରିବେ, ଅଧିକା ରୋଜଗାର ତମକୁ ସନ୍ତୁଷ୍ଟ ମିଳିବ ନା ଅସନ୍ତୁଷ୍ଟ ମିଳିବ? ଆପଣ ପ୍ରୟାସ କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ପଚାରନ୍ତୁ, ପ୍ରକୃତରେ ତମେ ସନ୍ତୁଷ୍ଟ ଅଛ? ପଚାର। ଚାଣକ୍ୟ ନୀତି। ତେଣୁ ଏଇ ତିନିଟା ଜିନିଷରେ ସନ୍ତୁଷ୍ଟ ରହିବେ। କୋଉଟା କୋଉଟା? ନିଜ ପତ୍ନୀ, ଭୋଜନରେ, ଧନରେ। ଆଜିକାଲି ଅସନ୍ତୁଷ୍ଟ ଏଇ ତିନିଟା ଅସନ୍ତୁଷ୍ଟ ସମସ୍ତେ। ଦେଖିବାକୁ ଗଲେ ଯଦି ବିଚାର କରାଯାଏ, ଯଦି ବିଶ୍ଳେଷଣ କରାଯିବ, ଅସନ୍ତୁଷ୍ଟ ସମସ୍ତେ ନାଇଁ? ଧନ ଯାହା ପାଖରେ ଯେତେ ଅଛି, ସେ କଣ ସନ୍ତୁଷ୍ଟ ହଉଛି ନା? ସିଏ ଆହୁରି ରୋଜଗାର ଅଧିକା କେମିତି ରୋଜଗାର କରିବି, କେମିତି ବ୍ୟାଙ୍କ ବାଲାନ୍ସ ବଢେଇବି, କେମିତି ଘର ଦ୍ୱାର ପ୍ଲଟ କରିବି, ଏଇ ସବୁ ଚିନ୍ତା ଚାଲିଛି ତାର। ସେ ବ୍ୟକ୍ତି ଦୁଃଖୀ ହବ ନା ଦୁଃଖୀ ହବ? ଆଉ ଭୋଜନରେ ଆଜି ଫାଷ୍ଟ ଫୁଡ ଖାଇବି, କାଲି ରେଷ୍ଟୁରାଣ୍ଟକୁ ପଳେଇବି, କାଲି ଘରେ ଏଇଟା ଭଲ ଲାଗୁନି, ସବୁବେଳେ ବାହାରକୁ ଅବଶ୍ୟ ପ୍ରକାଶ କରିପାରୁନି, ଭିତରେ ତ କଣ ଗୋଟେ ଚାଲିଛି, ତାର କ୍ରିୟା ଚାଲିଥାଉଛି, ଏ ସବୁ ଅସନ୍ତୁଷ୍ଟ। ଆଉ ଯେଉଁମାନେ ବିବାହ କରୁଛନ୍ତି ସେମାନେ ମଧ୍ୟ ଅସନ୍ତୁଷ୍ଟ। ଜଣେ ଜଣେ ମୁଁ ତ ଏମିତି ପଚାରିବି ନା, ଏଇଟା ଏ ବିଷୟରେ ମୁଁ କହିବି ନା, ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ କେତିକି ସନ୍ତୁଷ୍ଟ ଅଛି ଏଥିରେ। ପ୍ରକୃତରେ କଣ ସନ୍ତୁଷ୍ଟ ଅଛି? ଯଦି ସନ୍ତୁଷ୍ଟ ଅଛନ୍ତି ଭଲ କଥା, ଯଦି ନାହିଁ ଏଇଟା ଶୁଣିକି ସୁଧାର ଦେବେ। ନାହିଁ ଅଧିକା କିଛି ପ୍ରୟାସ କରିବେ ତାହେଲେ ଦୁଃଖ ଆସିବ, ସାବଧାନ ହେଇଯିବେ ଏଇଟା ଶୁଣିକି। ତ ଏଇ ତିନିଟା ବସ୍ତୁରେ ସନ୍ତୁଷ୍ଟ, ସବୁବେଳେ ସନ୍ତୁଷ୍ଟ ରହିବେ। ଆଉ ତିନିଟା ବସ୍ତୁରେ ଅସନ୍ତୁଷ୍ଟ ରହିବେ। କଣ? ଅଧ୍ୟୟନ। ଭଗବାନଙ୍କର ଯେତେ ସବୁ ଶାସ୍ତ୍ର ରହିଛି, ଗ୍ରନ୍ଥ ରହିଛି, ସେ ଅଧ୍ୟୟନରେ ଅସନ୍ତୁଷ୍ଟ ରହିବେ। ମାନେ ଯେତେ ପଢିଲେ ମଧ୍ୟ, ପାଠ କଲେ ମଧ୍ୟ ଭାବିବେ ମୁଁ କିଛି ପଢିନି କି ମୋର ମନେ ରହୁନି, ଭଗବାନ କୃପା କଲେ ମୁଁ ଆଉ ଟିକେ ଆହୁରି ଅଧିକା ଅଧିକା ପାଠ କରିପାରିବି। ଭଗବାନଙ୍କ ନାମ ଜପରେ କେବେ ହେଲେ ସନ୍ତୁଷ୍ଟ ହେବେନି, କିନ୍ତୁ ସନ୍ତୁଷ୍ଟ ହେଇଯାଉଛି 16 ମାଳା କରିକି ହେଇଗଲା, ରଖିଦିଅ, ଆଉ କରିବାନି, ଆଉ ଥରେ କାଲିକି ଦେଖିବା। ହଁ, କିନ୍ତୁ ଚାଣକ୍ୟ ପଣ୍ଡିତ କହୁଛି ନା, ଏଥିରେ ଅସନ୍ତୁଷ୍ଟ ରହିବ। ଭଗବାନ ନାମ ଜପରେ, ଭଗବାନ ସ୍ମରଣରେ ସବୁବେଳେ ଅସନ୍ତୁଷ୍ଟ ରହିବ, ଯଦ୍ୱାରା ମତିଟା ତମର ଭଗବାନଟା ଲାଗିବ। ଆଉ ଗୋଟେ କହୁଛି ଦାନ। ଦାନ କାର୍ଯ୍ୟରେ କେବେ ହେଲେ ସନ୍ତୁଷ୍ଟ ହେବା। ଆଜି କହୁଛି ନା, ମୁଁ ଆଜି ଏତିକି ଟଙ୍କା ଦେଲି ଠାକୁରଙ୍କ ସେବାରେ, ମାନେ ସନ୍ତୁଷ୍ଟ ହେଇଯାଉଛନ୍ତି। ସେଥିରେ ଅସନ୍ତୁଷ୍ଟ ସବୁବେଳେ। ଏ ତିନିଟା ବସ୍ତୁରେ ସବୁବେଳେ ଅସନ୍ତୁଷ୍ଟ ରହିବେ ଆଉ ତିନିଟା ବସ୍ତୁରେ ଅସନ୍ତୁଷ୍ଟ ରହିବେ, ତାହେଲେ ଯାଇକିରି ଜୀବନଟା କଣ ବାଲାନ୍ସ ହେଇ ଚାଲିବ। ସନ୍ତୁଷ୍ଟ ହେଇଗଲେ ଆମର ଓଲଟା ସବୁ, ଆମେ ଯୋଉଥିରେ ସନ୍ତୁଷ୍ଟ ହେବା କଥା ସେଇଠି ଅସନ୍ତୁଷ୍ଟ ହଉଛନ୍ତି, ଯୋଉଠି ଅସନ୍ତୁଷ୍ଟ ହେବା କଥା ସେଠି ସନ୍ତୁଷ୍ଟ ହଉଛନ୍ତି, ବିପରୀତ। ସେଥିପାଇଁ ଆମେ ଦୁଃଖ ପାଉଛନ୍ତି। ତେଣୁ ଓଲଟା କରିବେ, ଆଜିଠାରୁ ଦାନ କରିବେ ଯଥା ସମ୍ଭବ। ଆପଣମାନେ ଏଇଠି ଗୋଟେ ଅନୁଷ୍ଠାନ ହେଇଛି, ଅନୁଷ୍ଠାନଟା ଚଳେଇବା ପାଇଁ ଆମର ଭକ୍ତମାନେ କିଛି କିଛି ଭିକ୍ଷା କରନ୍ତି ଆପଣମାନଙ୍କ ଠାରୁ। କିଛି କିଏ ଯଥା ସାମର୍ଥ୍ୟ ଅନୁସାରେ କିଏ 100, 200, 500 ଏଭଳି ଭାବରେ ଦଉଛନ୍ତି ନା ନାହିଁ, ସେଥିରେ ସନ୍ତୁଷ୍ଟ ହେଇଯାଇଛନ୍ତି ନାଇଁ? ହଁ, ସନ୍ତୁଷ୍ଟ ହେଇଗଲା, ମୁଁ ଆଉ ଟିକେ ଭଗବାନ ସେବାରେ ଦେବି, ଯଦ୍ୱାରା ଭଗବାନଙ୍କର କାର୍ଯ୍ୟକ୍ରମ ଠିକସେ ହେଇପାରିବ, ଅନୁଷ୍ଠାନଟା ବଢ଼ିବ, ଭଗବାନ କଥା ପ୍ରଚାର ହେଇପାରିବ। କେଉଁମାନେ ଅନୁଷ୍ଠାନକୁ ଅର୍ଥ ଦଉଛନ୍ତି ଟିକେ ହାତ ଟେକିଲେ, କିଏ କିଏ ଦଉଛନ୍ତି ଦାନ ଆକାରରେ, କେଉଁମାନେ ଅର୍ଥ ଦଉଛନ୍ତି ଭଗବାନଙ୍କୁ? ସମସ୍ତେ ଦଉଛନ୍ତି। ଯେଉଁମାନେ ଦଉନାହାନ୍ତି ସେମାନେ ଦେବେ, ଠାକୁରଙ୍କ ସେବା ଦେବେ ନା। ତ ଆପଣଙ୍କର ଦାନ ଦେବାର କ'ଣ ପରିଣାମ ହବ, ମୁଁ ସେଇଟା ଆଗକୁ ବଳି ମହାରାଜଙ୍କ କଥାରେ ଆସିବ। ଆପଣ ଭାବିବେନି ଦାନ ଦେଲେ ଆମେ ଗରିବ ହେଇଯିବା, ସବୁ ସମ୍ପତ୍ତି ସରିଯିବ, ଆମେ ଭିକ୍ଷା ମାଗିବା। ନା ନା, ଆପଣ ଯେତେ ଦେବେ ସେତେ ଆସିବ। ଆପଣ କହି କିଏ ଦେଇଛନ୍ତି ପାଇଛନ୍ତି? ସୁଦାମା ବିପ୍ର କ'ଣ ଦେଇଥିଲେ? 3 ମୁଠା ଖୁଦ ଭଜା ଦେଇଥିଲେ ଭଗବାନ। ଭଗବାନ ସେଇଟା ପାନ ଖାଇଲା, ଭୋଜନ କଲା ପରେ କ'ଣ ଦେଲେ ତାକୁ? ଏମିତି ତାକୁ ଦେଇଛନ୍ତି ଐଶ୍ୱର୍ଯ୍ୟ, ଯାହାକି ଇନ୍ଦ୍ର ମଧ୍ୟ ଦେଖିଲେ ଈର୍ଷା କଲା। ତ ସେ କ'ଣ ଗରିବ ହେଇଗଲେ? ବଳି ମହାରାଜ ଭଗବାନ ସବୁ ଛଡେଇକି ନେଲେ, ଇନ୍ଦ୍ରଙ୍କ ଠାରୁ ଏମିତି ଐଶ୍ୱର୍ଯ୍ୟ ଦେଲେ ଇନ୍ଦ୍ର ମଧ୍ୟ ଈର୍ଷା କଲା। ତ ଭଗବାନଙ୍କ ଦେବା ଦ୍ୱାରା କିଏ ଗରିବ ହୁଏ ନା, କି ତା ଧନ ସରିଯାଏ। ତେଣୁକରି ଆପଣ ଦାନ ଦିଅନ୍ତୁ, ଭଗବାନଙ୍କୁ ଦାନ ଦିଅନ୍ତୁ, ଭଗବାନଙ୍କ ସେବାରେ ଅର୍ଥ ଖର୍ଚ୍ଚ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶିବି ମହାରାଜଙ୍କ ନାମ ଶୁଣିଥିବେ। ଶିବି ମହାରାଜ କ'ଣ ଦାନ କରିଥିଲେ ଜାଣିଛନ୍ତି? ସେ କଥାଟା ମୁଁ କହିବି। ଆମର କେତେ ସମୟ ଲାଗିବ? 2 ଘଣ୍ଟା? ଆଉ କେତେ ସମୟ? ଆଚ୍ଛା, ଶିବି ମହାରାଜ ଜଣେ ମହାନ କ୍ଷତ୍ରିୟ ରାଜା ଥିଲେ। ଆଉ ଦେବତା ମାନେ ତାଙ୍କୁ ସବୁବେଳେ ଯେତେବେଳେ ଅସୁରମାନଙ୍କ ସହିତ ଯେତେବେଳେ ଯୁଦ୍ଧ ଲାଗେ, ଶିବି ମହାରାଜଙ୍କୁ ଡାକିବେ। ସେ ପୃଥିବୀ ଲୋକ ଥିଲେ। ଆଉ ଶିବି ମହାରାଜ ଯାଇକି ସେ ଯୁଦ୍ଧ କରି ଅସୁରମାନଙ୍କୁ ପରାସ୍ତ କରିଥିଲେ। ଏତେ ସେ ଶକ୍ତିଶାଳୀ ଥିଲେ, ରାଜା ଥିଲେ। ଦିନେ କ'ଣ ହେଇଛି, ଶିବି ମହାରାଜ ଦାନୀ ଥିଲେ, ଦୟାବାନ ଥିଲେ, ଏତେ ଦୟାଳୁ ଥିଲେ ପରଜୀବ ପାଇଁ ସେ ନିଜର ଜୀବନ ଦେଇଦେବେ। ଦିନେ କ'ଣ ହେଇଛି, ଯୁଦ୍ଧ ସରିଲା, ସେ ଆସିଛନ୍ତି ପୃଥିବୀ ଲୋକକୁ, ରାଜ୍ୟ ଶାସନ କରୁଛନ୍ତି। 2 ଜଣ ଦେବତା କଥାବାର୍ତ୍ତା ହେଲେ, ଇନ୍ଦ୍ର ଆଉ ଅଗ୍ନି ଦେବତା। କହିଲେ ଆମେ ଯାଇ ପରୀକ୍ଷା କରିବା, ଶିବି ରାଜା କେତେ ଦୟା ଦେଖୁଛି ଜୀବମାନଙ୍କ ପ୍ରତି, ଆମେ ଯାଇ ପରୀକ୍ଷା କରିବା। ଇନ୍ଦ୍ର ଧରିଲେ ଛଞ୍ଚାଣ, ଚିଲ ରୂପ ହେଇଗଲେ ଇନ୍ଦ୍ର, ଆଉ ଅଗ୍ନି ଦେବତା ପାରା ରୂପ ହେଇଗଲେ। ହେଲେ ଚିଲର ଖାଦ୍ୟ କ'ଣ? ମାଂସ ଭୋଜନ କରିବ। 2 ଜଣ ଯାକ କଥାବାର୍ତ୍ତା ହେଇଯାଇଛନ୍ତି। ଇନ୍ଦ୍ର କହିଲେ ମୁଁ ତମକୁ ମାରିବା ପାଇଁ ଦୌଡ଼ିବି, ଆଉ ତୁମେ ଉଡ଼ି ଉଡ଼ି ଯାଇକିରି ଶିବିରାଜଙ୍କ ପାଖରେ ଆଶ୍ରୟ ନେବ। ଚିଲ କ'ଣ କରୁଛି? ଦୌଡ଼ି ଦୌଡ଼ି ଆସୁଛି। ପାରା କ'ଣ କରୁଛି? ନିଜ ଜୀବନକୁ ବଞ୍ଚେଇବା ପାଇଁ ଆସିକି ଶିବିରାଜା ବସିଥିଲେ ଛାତ ଉପରେ, ତାଙ୍କ ଗୋଡ଼ ଉପରେ ବସି ପଡ଼ିଲେ। ଚିଲ କ'ଣ କରୁଛି? ଝାମ୍ପ ମାରିବାକୁ ଆସୁଛି। ଶିବିରାଜା ଦେଖିଲେ, କହିଲେ ଆରେ ମତେ ନିଶ୍ଚୟ ଏଇ ପାରାକୁ ରକ୍ଷା କରିବାକୁ ପଡ଼ିବ, କାରଣ ସେ ଦୟା ଦେଖେଇବେ ନା ପ୍ରତ୍ୟେକ ଜୀବ ପ୍ରତି। ସେ କ'ଣ କଲେ, କହିଲେ ଚିଲକୁ କହିଲେ ତୁମର ଯଦି ମାଂସ ଦରକାର ଆକୁ ଛାଡ଼ିଦିଅ, ମୁଁ ଦେବି ତମକୁ ମାଂସ। ତ ଚିଲ ସେଇଠି କହୁଛନ୍ତି, ଇନ୍ଦ୍ର କହୁଛନ୍ତି, କହିଲେ ଆଚ୍ଛା ସେ ଗୋପ ତ ଯେତିକି ଓଜନ ହବ ସେତିକି ଓଜନର ମାଂସ ମତେ ଦରକାର। କହିଲେ ହଁ ଠିକ ଅଛି। ତଉଲିଆ ଆଣିଲେ, ତଉଲିଆ କୋପତକୁ ଗୋଟେ ପଟେ ରଖିଲେ, କୋପଟା ଗୋଟେ ପଟେ ରହିଲେ, ପାରା ଆଉ ଗୋଟେ ପଟେ ମାଂସ ଦେବେ ନା, ନିଜ ଜଙ୍ଘରୁ କାଢ଼ିକିରି ମାଂସ ସେଥିରେ ପକାଇଲେ, କାଟିଲେ, ଜଙ୍ଘରୁ କାଟିକି ଗୋଟେ ତଉଲିଆରେ ଗୋଟେ ପଟେ ରଖିଲେ। ଦେଖିଲେ କୋପ ତ ଇଏ ଅଗ୍ନି ଦେବତା କୋପତ ହେଇଛନ୍ତି ନା, ସେ କ'ଣ ଭାରି ହେଇଗଲେ, ଇଏ କେତିକି ମାଂସ କାଟି ଦଉଛନ୍ତି ମୁଁ ପରୀକ୍ଷା କରିବି। ଅଗ୍ନି ଦେବତା କ'ଣ କଲେ, ଭାରି ହେଇଗଲେ, ଦେଖିଲେ ଜଙ୍ଘର ମାଂସ ପୁରା ସରିଗଲାଣି। ତାଙ୍କର ଏଇପଟ ଦକ୍ଷିଣ ବାମ ଜଙ୍ଗରୁ କ'ଣ କଲେ, ମାଂସ କାଟିଲେ। ଯେତେବେଳେ ଜଣେ ଏତେ ଦୟା ଦେଖୁଛି, ଅଗ୍ନି ଦେବତା ସହିପାରିଲେନି, କହିଲେ ନା ଆଉ ହବ ନା, ମୁଁ ଆଉ ସହିପାରିବି ନା ଶିବି ରାଜାଙ୍କର ଏତେ ଦୟା, ଏତେ ଉପକାର। ସେ କ'ଣ କଲେ, ନିଜର ରୂପକୁ ପ୍ରକଟ କରିଦେଲେ। ଇନ୍ଦ୍ର ଦେବତା ଚିଲ ହେଇଥିଲେ ନା, ଇନ୍ଦ୍ର ହେଇଗଲେ। ଆଉ ଶିବି ରାଜା ଦେଖୁଛନ୍ତି, କହିଲେ ହେ ମହାରାଜ, ପ୍ରକୃତରେ ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲେ, ଆପଣ କେତେ ଦୟା ଦେଖନ୍ତି ଜୀବମାନଙ୍କ ପ୍ରତି ଆଉ କେତେ ଦାନୀ। ଆମେ ଜାଣିଦେଲୁ ଏଥର ଆପଣ ମହାନ ଦାନୀ ଆଉ ଦୟାଶୀଳ ବ୍ୟକ୍ତି। ପ୍ରଣାମ କରି ଚାଲିଗଲେ। ତ ପୂର୍ବରୁ ମହାରାଜ ମାନେ, ରାଜା ମାନେ ଏଭଳି ଭାବରେ ଦାନୀ ଥିଲେ। ତ ଆମେ ତ ସେଭଳି ଭାବରେ ଦାନୀ ହେଇପାରିବା ନା, ନିଜ ଶରୀର ମାଂସ ଦେଇପାରିବା ହେଇପାରିବା। ତେଣୁ ଆମ ପାଇଁ ଯେଉଁଟା ସମ୍ଭବ ଆମେ ସେଇଟା କରିପାରିବା, ଆଉ ସେତିକି ସାମର୍ଥ୍ୟ ଅଛି ଆମର। ତେଣୁ ଭଗବାନଙ୍କ ସେବା ପାଇଁ ଆମେ କିଛି ଅର୍ଥ ଆକାରରେ ଦାନ କରିପାରିବୁ, ଆଉ ନିଜର ଶରୀର ଦ୍ୱାରା ଭଗବାନଙ୍କର ସେବା କିଛି କରିପାରିବୁ, ଆଉ ସେଇ ଦାନର ସାର୍ଥକତା ପ୍ରାପ୍ତ ହେବା।